ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜିର ଡେଟ୍ ହେଉଛି ଏପ୍ରିଲ 13। ଭାଇ, ଆମେ କେଉଁଠି ଜାଣିଛନ୍ତି? ଆମେ ଅଛୁ ଏବେ ତାମିଲନାଡ଼ୁରେ, କାମ କରୁଛୁ। ଦେଖ ଭାଇ, ଅବସ୍ଥା କ'ଣ ହେଇଛି। ମାନେ 13, ମାନେ ଏପ୍ରିଲ 13 ଗାଁରେ ରହିବା କଥା, ଆମେ ଏଇଠି ଅଛୁ, କାମ କରୁଛୁ। ଆମ ଭାଇନା ବି ପାଖରେ ବସିଛନ୍ତି। ଭାଇନାଙ୍କୁ ପଚାରିବା କ'ଣ ପାଇଁ ଗାଁ ଯାଇନାହାନ୍ତି ମେରୁ ଦେଖିବା ପାଇଁ। ଭାଇନା, କ'ଣ ପାଇଁ ଯାଇନ ଗାଁ ମେରୁ ଦେଖିବା ପାଇଁ? ପଇସା ହେଲା ନାହିଁ, ଗାଡ଼ି ଭଡ଼ା ଯାଇପାରିଲୁନୁ ଆଉ କାମ କଲୁ ଏଇଟା। ଆଉ କ'ଣ କରୁ ତାମିଲନାଡ଼ୁ? ବୋଲେ ଗାଁକୁ ଯିବା କଥା ନା ନାଇଁ ମେରୁ ଦେଖିବା ପାଇଁ? ଦେଖିବାକୁ ଯିବା କଥା, ହେଲେ ଆଉ ପଇସା ପତ୍ର ତ ହେଲା ନାହିଁ, ଟ୍ରେନ୍ ଖର୍ଚ୍ଚ ନାହିଁ, ଆଉ କିଏ ଦଉଛି ଏଠି ପଇସା? ଦେଖିପାରିବେ ଆମର ଏଇ ଅବସ୍ଥା, ମାନେ ପଇସା ଯୋଗୁରୁ ଆମେ ମାନେ ଗାଁକୁ ମେରୁ ଦେଖିବାକୁ ଯାଇପାରିଲୁନୁ। ଆମେ ଖରାରେ ଖଟୁଛୁ ଭାଇ, ଖରାରେ। ଗୋଟେ ବସ୍ତିରେ ଥିଲୁ, ସେଇଠି ହେଲେ ଘର ଦ୍ୱାର ନାହିଁ। ଆଉ ଭାଗିକିରି ଆଉ ଥର ସବୁ ଏତା କଲୁ, ଆଉ ଥର ଅନ୍ୟ ଜାଗାକୁ ନେଇକିରି ଏଇ ଜାଗା ଯାହାର ସବୁ ଘୋଚେଇବେ ବୋଲି କହିଲେ, ସେଇ ତେଣୁକରି ତାପରେ ଭାଙ୍ଗିଲୁ, ଆଉ ଥରେ ନେଇକିରି କୋଉଠି ହେଲେ ବନଉ ରହୁ, ଆଉ କ'ଣ କରୁ? ଆଉ ଦିନେ ଏଇ ରୁମ୍ ରହୁଥିଲୁ ଆମେ। ଆଉ ଦିନେ ଏ ରୁମ୍ରେ ଦେଖିବାରେ କି ଅବସ୍ଥା ରୁମ୍ରେ କେମିତି ଥିଲା। ଆଉ ଦିନେ ଏ ରୁମ୍ ରହୁଥିଲୁ, ବର୍ତ୍ତମାନ ଆଉ ଅଲଗା ଜାଗା ରହୁଛୁ। ମାନେ ଏଇଟା ଏବେ ଆଜି ଭଙ୍ଗା ଗଲା। ଏଇଟା ପୁରୁଣା ହେଇଗଲା ବୋଲି ଏଠି କାମ ଚାଲିଥିଲା, ବିଲ୍ଡିଂ କାମ ଚାଲିଥିଲା। ବିଲ୍ଡିଂ ଯେତେବେଳେ କମ୍ପ୍ଲିଟ୍ ହେଲା, ଏ ବିଲ୍ଡିଂର ମାନେ ଏଇଟା ଭାଙ୍ଗା ଗଲା। ଏବେ ଆଉ ଗୋଟେ ଜାଗାରେ ଆମେ ରହୁଛୁ, ସେଇଠି ବି ସେଇଠି ଆମେ ରହୁଛୁ, ସେ ବିଲ୍ଡିଂ କାମ ଚାଲିଛି। ଆମ ଭାଇର ଅବସ୍ଥା ଦେଖିପାରିବେ କେମିତି ଅବସ୍ଥା ହେଇଛି। ଆଉ ମୋ ଅବସ୍ଥା ତ ମୁଁ କାହିଁ କହୁଛି, ଦେଖନ୍ତୁ ମୋ ଅବସ୍ଥା କେମିତି ହେଇଛି। ଦେଖିବେ ସାର୍ଟ କଲର୍ କେମିତି ହେଇଯାଇଛି, କେଉଁ କଲର୍ ଥିଲା, କେଉଁ କଲର୍ ହେଇଛି। ଭାଇ, କ'ଣ କରିବା ଭାଇ? ପଇସା ଯୋଗୁଁ ଆମେ ଗାଁକୁ ମେରୁ ଦେଖିବାକୁ ଯାଇପାରିଲୁନି। ହଉ ଭାଇ, ରହିଲି ଭାଇ, ଜୟ ଜଗନ୍ନାଥ।